ଯିଏକି ଗତ 24 ବର୍ଷ ଧରି ରାଜ୍ୟର ଶାସନ କ୍ଷମତାରେ ଥିଲେ ବିଜୁ ଜନତା ଦଳରେ ହଠାତ୍ ସାଂଗଠନିକ ନିର୍ବାଚନ ପୂର୍ବରୁ ଦଳର ସମସ୍ତ କମିଟିଗୁଡ଼ିକୁ ଭାଙ୍ଗିଦେବା, ଦଳର ଯେତେ ସାଂଗଠନିକ କମିଟି ଥିଲା, ସଂଗଠନ ସ୍ତରୀୟ କମିଟି, ରାଜ୍ୟ କମିଟି ହେଉ, ଜିଲ୍ଲା କମିଟି ହେଉ, ଯୁବ କମିଟି ହେଉ, ଛାତ୍ର କମିଟି ହେଉ, ମହିଳା କମିଟି ହେଉ, ଶ୍ରମିକ କମିଟି ହେଉ, ଯେତେ ଗୁଡ଼ା ଥିଲା ବିଜୁ ଜନତା ଦଳର ସବୁ କମିଟି ଗୁଡ଼ାକୁ ଦଳ ସୁପ୍ରିମୋ ଭାଙ୍ଗି ଦେଇଛନ୍ତି ସାଂଗଠନିକ ନିର୍ବାଚନ ହେବ ବୋଲି। ଏଇ ଯେମିତି ଏକଥା ହେଇଛି, ପୂର୍ବରୁ ଦଳ ଭିତରେ କିଛି କିଛି ପରିମାଣରେ ମେଳି ହେଉଥିଲା ଯେ ଦଳ କୁଆଡ଼େ ଯିବ, ଦଳର ଦ୍ୱିତୀୟ ପିଢ଼ିର ନେତାକୁ ଦଳ ସ୍ୱୀକୃତି ଦେବ ନା ନାହିଁ, କେଉଁମାନେ ଦ୍ୱିତୀୟ ପିଢ଼ିର ନେତା, ଏ ନେଇ ଚାଲିଥିଲା। ଏବଂ ଯେତେବେଳେ ରାଜ୍ୟରେ କ୍ଷମତା ଚାଲିଯାଇଛି, ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ରାଜ୍ୟରେ ବହୁତ ଶକ୍ତିଶାଳୀ ଜଣାପଡ଼ୁଥିଲା ଗାଁ ଗହଳିରେ, ଯେହେତୁ ଏହା କ୍ଷମତାରେ ଥିଲା, କ୍ଷମତା ଦ୍ୱାରା ଇଏ ବହୁତ ସମ୍ପ୍ରସାରିତ ହୋଇଥିଲା। କିନ୍ତୁ ବର୍ତ୍ତମାନ କ୍ଷମତା ନାହିଁ, ଜିଲ୍ଲାପାଳ ନାହାନ୍ତି, ଏସ୍ପି ନାହାନ୍ତି, ବିଡ଼ିଓ ନାହାନ୍ତି, ପୋଲିସବାଲା ନାହାନ୍ତି। ଗୋଟେ ବିରୋଧୀ ଦଳ ଭୂମିକାରେ ଦଳକୁ ଗଢ଼ିବାକୁ ହେଲେ ଦଳର ଗୋଟେ ଯେଉଁ ସାଂଗଠନିକ ପ୍ରସ୍ତୁତି ଦରକାର, ଏବେ ମଧ୍ୟ ଦଳ ପାଖରେ ଶକ୍ତି ଅଛି, ଲୋକ ବି ଅଛନ୍ତି, ଭୋଟକୁ ଦେଖିବା ଚାରିଆଡ଼େ କମେଇ ବି ଅଛନ୍ତି, ଜିଲ୍ଲା ପରିଷଦ ସବୁ 30ଟା ଜିଲ୍ଲା ପରିଷଦ ବି ହାତରେ ଅଛି। କିନ୍ତୁ ଦଳ ପାଖରେ ନେତୃତ୍ୱର ଅଭାବ ସବୁ ସ୍ତରରେ ଦେଖାଯାଉଛି ବର୍ତ୍ତମାନ। କାହିଁକି ନା ରାଜ୍ୟ ନେତୃତ୍ୱ କୌଣସି ସ୍ଥାନରେ ନେତୃତ୍ୱ ପରିପ୍ରକାଶ ପାଇଁ କୌଣସି ସୁଯୋଗ ଦେଇନାହିଁ। ଯେତେବେଳେ ନେତୃତ୍ୱର ଅସୁବିଧା ଗତ ନିର୍ବାଚନ ପୂର୍ବରୁ ହେଲା, ସେ ନେତୃତ୍ୱକୁ ଆଣିଲେ କାହାକୁ ନା ଭିକେ ପାଣ୍ଡିଆନକୁ। କିଏ ସିଏ? ଏବଂ ଯେଉଁଟାକି ଦଳ ବିପର୍ଯ୍ୟୟର ମୁଖ୍ୟ କାରଣ ହୋଇଗଲା। ତା ସତ୍ତ୍ୱେ ଯଦି ଭିକେ ପାଣ୍ଡିଆନ ସନ୍ନ୍ୟାସ ହୋଇଗଲେ ବୋଲି କହିଲେ, କିନ୍ତୁ ଏବେ ମଧ୍ୟ ଦେଖିବେ, ଏବେ ମଧ୍ୟ ଲୋକମାନେ ଜାଣୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଦଳର ସୁପ୍ରିମୋକୁ ଯଦି କିଏ ନିୟନ୍ତ୍ରଣ କରୁଥାଏ, କାହାର ତାଙ୍କ ଉପରେ ସର୍ବାଧିକ ପ୍ରଭାବ ଅଛି, ସେ ହେଉଛନ୍ତି ଭିକେ ପାଣ୍ଡିଆନ। ଏବଂ ସେଇ ସୁପ୍ରିମୋର ଯଦି ସର୍ବାଧିକ ବିଶ୍ୱାସ କାହା ଉପରେ ଥାଏ, ସେ ହେଉଛନ୍ତି ଭିକେ ପାଣ୍ଡିଆନ। ସେ ନାହାନ୍ତି ସନ୍ନ୍ୟାସ, କିନ୍ତୁ ଏକଥା ନବୀନ ନିବାସ ଯାଉଥିବା ଲୋକମାନେ ସମସ୍ତେ ଜାଣୁଛନ୍ତି, ଅନୁଭବ କରୁଛନ୍ତି। ତାକୁ କେନ୍ଦ୍ର କରି ଦଳ ଭିତରେ ଗୋଟେ ପ୍ରକାର ମୁହେଁରେ ନ କହିଲେ ମଧ୍ୟ ହେଇଛି। ପାଣ୍ଡିଆନକୁ ଯେଉଁମାନେ କି ଭାବୁନାହାନ୍ତି ପାଣ୍ଡିଆନ ସକାଶେ ବିପର୍ଯ୍ୟୟ ହେଇଛି ବୋଲି, ଯେଉଁମାନେ ଭାବୁନାହାନ୍ତି ପାଣ୍ଡିଆନ ରହିଲେ ତାଙ୍କର ଲାଭ ହେବ ବୋଲି ଭାବୁଛନ୍ତି, ସିଏ ଗୋଟିଏ ଗୋଷ୍ଠୀ ଅଛନ୍ତି। ସିଏ ଭାବୁଛନ୍ତି ଯାହା ଚାଲିଛି ଠିକ୍ ଚାଲିଛି। କିନ୍ତୁ ଯେଉଁମାନେ ଅନୁଭବ କରୁଛନ୍ତି ଯେ ପାଣ୍ଡିଆନଙ୍କ ନେତୃତ୍ୱ, ପାଣ୍ଡିଆନଙ୍କ ପ୍ରଭାବ ରହିଲେ ଦଳ ଆହୁରି ବିପର୍ଯ୍ୟୟର ସମ୍ମୁଖୀନ ହେବ, ସେମାନେ ପାଣ୍ଡିଆନକୁ କୌଣସି ପ୍ରକାରେ ହଟେଇବାକୁ ଚାହୁଁଛନ୍ତି। କିନ୍ତୁ କଥା ତ ତାଙ୍କ ପାଣ୍ଡିଆନ ତ ନାହାନ୍ତି କେଉଁଠି ପଦବୀରେ। କଥା ହେଉଛି ନବୀନ ପଟ୍ଟନାୟକଙ୍କର ବିଶ୍ୱାସ ତାଙ୍କ ଉପରେ ଅଛି। ନବୀନ ପଟ୍ଟନାୟକ ଦଳର ଅନ୍ୟ ନେତାମାନଙ୍କ ଉପରେ ସେହି ଧରଣର ବିଶ୍ୱାସ ସ୍ଥାପନ କରିପାରିବେ କି? ଦଳ କେବଳ ରାଜ୍ୟ ସ୍ତରରେ ନୁହଁ, ଜିଲ୍ଲା ସ୍ତରଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ସେହିଭଳି ନେତୃତ୍ୱ ସୃଷ୍ଟି କରିବା ଦିଗରେ ଯାହାର ଆଶା ସୁପ୍ରିମକୋର୍ଟ ଅଛି। କାରଣ ଦଳ ଭିତରେ ଦ୍ୱିତୀୟ ନେତା କେହି ନାହାନ୍ତି। ନବୀନ ପଟ୍ଟନାୟକ ବ୍ୟତୀତ ଦଳ ଭିତରେ ଦ୍ୱିତୀୟ ବିକଳ୍ପ ନେତୃତ୍ୱ ସେ ଦଳ ଭିତରେ ବର୍ତ୍ତମାନ ନାହିଁ। ତେଣୁ ଦଳଟାକୁ କିନ୍ତୁ ସଂଗଠନ ବାହାରେ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ ମଧ୍ୟ ବି ଜନତା ଦଳରେ ସିଏ ମଧ୍ୟ ସୁପ୍ରିମ ଥିଲେ, କିନ୍ତୁ ଦଳରେ ସେ ସାଂଗଠନିକ ବ୍ୟବସ୍ଥା ଏମିତି କରିଥିଲେ, ଦଳ ଭିତରେ 1 ଡର୍ଜନ ଉର୍ଦ୍ଧ୍ୱ ନେତା ଏପରି ସୃଷ୍ଟି ହୋଇଥିଲେ ଯେଉଁମାନଙ୍କୁ ରାଜ୍ୟସ୍ତରୀୟ ନେତା କୁହାଯାଇପାରିବ। ସେମାନେ ରାଜ୍ୟସ୍ତରୀୟ କାମ କରୁଥିଲେ। ଅଶୋକ ଦାସଠୁ ଆରମ୍ଭ କରି ବିଜୟ ମହାପାତ୍ର, ନଳିନୀ ମହାପାତ୍ର ଆରମ୍ଭ କରି ବହୁତ ଲଙ୍ଗ ଲିଷ୍ଟ